ଏବଂ ଆପଣଙ୍କର ମିଡ଼ିଆ ଥ୍ରୁରେ ଆସିଛି, ହାଇଲାଇଟ୍ ହୋଇଛି ଏବଂ ବେଳେବେଳେ ମୋତେ ମୁଁ ମଧ୍ୟ ସୁଯୋଗ ପାଇଛି ଆପଣଙ୍କ ଭିତରେ କହିବା ପାଇଁ। ତେଣୁ ସବୁବେଳେ ମୋର ଗୋଟିଏ କଥା କହିଆସୁଛୁ ଯେହେତୁ ଇନଭେଷ୍ଟିଗେସନ୍ର ପ୍ରଥମ ପ୍ରାଥମିକତା ରହିବା କଥା ଯେ ଏଭିଡେନ୍ସଟାକୁ ଯେଉଁ ଅନୁସାରେ ଆସୁଛି, ଅଭିଯୋଗ ପ୍ରଥମେ ଆସୁଛି ଯେ ଅମୁକ ମନ୍ତ୍ରୀ, ଅମୁକ MLA, ଅମୁକ ଲୋକ ବା ଅମୁକ ଅଫିସରଙ୍କ ନାଁରେ ଅଭିଯୋଗ ଆସୁଛି ଯେ ଏଇମାନେ ସେତ ସଂଶ୍ଲିଷ୍ଟ, ତେଣୁ ତାଙ୍କ ପାଖରୁ ଇନଭେଷ୍ଟିଗେସନ୍ ଆରମ୍ଭ କରିବା କଥା ଏବଂ ତାଙ୍କୁ ନେଇକି ଇନଭେଷ୍ଟିଗେସନ୍ ଲିଡ୍ ଯଦି କରନ୍ତେ ତାହେଲେ ପ୍ରାଥମିକ ସ୍ତରରେ ଗୋଟେ ସଲିଡ୍ ମେଟେରିଆଲ୍ସ କିଛି ଆସନ୍ତା ଏବଂ ତାକୁ ବେସ୍ କରି ଯେତେବେଳେ ଇନଭେଷ୍ଟିଗେସନ୍ କରନ୍ତେ ପ୍ରପର ଏକ୍ୟୁଜ୍ ପାଖରେ ପହଞ୍ଚନ୍ତି ବା ଇନଭେଷ୍ଟିଗେସନ୍ ଫେୟାର୍ ମାନେ ରୁହନ୍ତା। ମାନସ ଚାନ୍ଦ ଅଛନ୍ତି, ବରିଷ୍ଠ ଆଇନଜୀବୀ ସୁତ ଚାନ୍ଦ। ବିଭିନ୍ନ ସମୟରେ ଆମେ ଇନକ୍ୱାରୀକୁ ନେଇକି ଆଲୋଚନା ବି କରିଛେ। ଏଠି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଚିତ୍ତରଞ୍ଜନଙ୍କର ମୃତ୍ୟୁ ମାମଲାରେ। ଏଠି କେସ୍ ଷ୍ଟଡି ଦେଖିଲେ, ଟ୍ରାକ୍ ରେକର୍ଡ଼ ଦେଖିଲେ ଆମେ ଏଇଆ ଦେଖୁଛେ ଯେ କ୍ରାଇମବ୍ରାଞ୍ଚଠୁ ହତାଶା ମିଳିଛି। ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଆପଣ ବି ଜାଣିଥିବେ। ତ ଏଇଠି ଏଇଆ କାହିଁକି ଆସୁଛି, ବିଶ୍ୱାସ କାହିଁକି ରହୁନି ପୀଡ଼ିତ ପରିବାରମାନଙ୍କର? ଶୁକ୍ତ ଚାନ୍ଦ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ କ୍ରାଇମବ୍ରାଞ୍ଚ ନିଶ୍ଚିତ ରାଜ୍ୟ ସରକାରଙ୍କର ଗୋଟେ ବେଷ୍ଟ ଏଜେନ୍ସି, ଯିଏକି ଅଲଗା ଲୋକାଲ ପୋଲିସଙ୍କ ଅପେକ୍ଷା ତାଙ୍କ ପାଖରେ ସାଧନ ଅଛି, ବିଶେଷଜ୍ଞମାନେ ଅଛନ୍ତି ଏବଂ ତାଙ୍କ ପାଖରେ ମଧ୍ୟ ସେଇଭଳିଆ ଟିମ୍ର ଲେବୁଲ୍ର ଅଫିସର କିଛି ଅଛନ୍ତି ଯେଉଁମାନେ କି ଇନଭେଷ୍ଟିଗେସନ୍ ପ୍ରପର୍ ୱେରେ କରିପାରନ୍ତେ। କିନ୍ତୁ ଯେହେତୁ ସବୁବେଳେ ଚାପର ବଶବର୍ତ୍ତୀ ରହୁଛନ୍ତି ଏବଂ ଯେଉଁ ଯେତେବେଳେ ଆପଣ ଏକ୍ଜାମ୍ପଲ୍ ଦେଲେ ଯେଉଁ ଯେତେବେଳେ ସବୁ କେସ୍ କହିଲେ, ସବୁ କେସ୍ରେ ଦେଖନ୍ତୁ କିଛି ନା କିଛି ପଲିଟିକାଲ୍ ଲୋକଙ୍କର ଇନଭଲ୍ଭମେଣ୍ଟ ଆସୁଛି। ତେଣୁ ଯେତେବେଳେ ପଲିଟିକାଲ୍ ଲୋକ ତ ପୁଣି ଯେଉଁମାନେ କେବଳ ଖାଲି ପଲିଟିକାଲ୍ର ଲୋ ଲେବୁଲ୍ ବେସ୍ ନୁହେଁ, ହାଇ ଲେବୁଲ୍ର ପଲିଟିକାଲ୍ ଅଫିସର ଅଥରିଟିଜ୍ MLA ବା MP ବା ଯେଉଁ ସେଇଭଳିଆ ଲେବୁଲ୍ ବା ମନ୍ତ୍ରୀ ତାଙ୍କ ଏଗେନ୍ସରେ କିଛି ଅଭିଯୋଗ ଆସୁଛି, ସେତେବେଳେ ଏଇ ଲେବୁଲ୍ର ଜଣଙ୍କ ଅଫିସରଙ୍କ ପଲିଟିକାଲ୍ ଅଥରିଟିଙ୍କ ଏଗେନ୍ଷ୍ଟ ଏଭଳିଆ ଆସୁଛି, ଅଭିଯୋଗ ଆସୁଛି, ତେଣୁ ସେମାନେ ନିଶ୍ଚିତ ଭାବରେ ଗୋଟେ ତାଙ୍କର ପ୍ରେସର ରହୁଛି ମାନେ କ୍ରାଇମବ୍ରାଞ୍ଚ ହେଉ ବା ଲୋକାଲ୍ ପୋଲିସ୍ ହୁଅନ୍ତୁ, ଯାହା ବି ହୁଅନ୍ତୁ, କାରଣ କ୍ରାଇମବ୍ରାଞ୍ଚ ମଧ୍ୟ ଷ୍ଟେଟ୍ର ଏଜେନ୍ସି ଏବଂ କ୍ରାଇମବ୍ରାଞ୍ଚରେ ଯେଉଁ ଅଫିସର ମଧ୍ୟ ରହୁଛନ୍ତି ବା ତାଙ୍କର ହାଇ ଲେବୁଲ୍ର ଯେଉଁମାନେ DG ଲେବୁଲ୍ର ଅଫିସର ମଧ୍ୟ ରହୁଛନ୍ତି ସେମାନେ ମଧ୍ୟ ରାଜ୍ୟ ସରକାର ଅଧୀନରେ ରହୁଛନ୍ତି। ତେଣୁ ତାଙ୍କ ଉପରେ ଯେତେବେଳେ ପ୍ରେସର ରହୁଛି, ଅଟୋମେଟିକ୍ ସେଇ ପ୍ରେସରଟା ସେମାନେ କ୍ୟାରି ଆଉଟ୍ କରିନେଉଛନ୍ତି ଲୋକାଲ ଯେଉଁମାନେ ଇନଭେଷ୍ଟିଗେସନ୍ ଯେଉଁମାନେ ଯାଉଛନ୍ତି କରିବେ ଅଫିସର ତାଙ୍କ ପାଖରେ ରହୁଛି। ତ ଯେତେବେଳେ ସେମାନେ ଚାପର ବଶବର୍ତ୍ତୀ ହେଉଛନ୍ତି ତେଣୁ ଇନଭେଷ୍ଟିଗେସନ୍ ତାଙ୍କଠାରୁ ଗୋଟେ ପ୍ରପର୍ ୱେରେ ଆଶା କରିବା ବୃଥା। ଏବଂ ନିଶ୍ଚିତ ଆପଣ ଦେଖନ୍ତୁ, ଯେତେ ବି ଏକ୍ଜାମ୍ପଲ୍ ଦେଖନ୍ତୁ, ପ୍ରାୟ ଅଧିକାଂଶ କେସ୍ରେ ଆପଣ କରୁଛନ୍ତି ଏବଂ ଆପଣଙ୍କର ମିଡ଼ିଆ ଥ୍ରୁରେ ଆସିଛି, ହାଇଲାଇଟ୍ ହୋଇଛି ଏବଂ ବେଳେବେଳେ ମୋତେ ମୁଁ ମଧ୍ୟ ସୁଯୋଗ ପାଇଛି ଆପଣଙ୍କ ଭିତରେ କହିବା ପାଇଁ। ତେଣୁ ସବୁବେଳେ ମୋର ଗୋଟିଏ କଥା କହିଆସୁଛୁ ଯେହେତୁ ଇନଭେଷ୍ଟିଗେସନ୍ର ପ୍ରଥମ ପ୍ରାଥମିକତା ରହିବା କଥା ଯେ ଏଭିଡେନ୍ସଟାକୁ ଯେଉଁ ଅନୁସାରେ ଆସୁଛି, ଅଭିଯୋଗ ପ୍ରଥମେ ଆସୁଛି ଯେ ଅମୁକ ମନ୍ତ୍ରୀ, ଅମୁକ MLA, ଅମୁକ ଲୋକ ବା ଅମୁକ ଅଫିସରଙ୍କ ନାଁରେ ଅଭିଯୋଗ ଆସୁଛି ଯେ ଏଇମାନେ ସେତ ସଂଶ୍ଲିଷ୍ଟ, ତେଣୁ ତାଙ୍କ ପାଖରୁ ଇନଭେଷ୍ଟିଗେସନ୍ ଆରମ୍ଭ କରିବା କଥା ଏବଂ ତାଙ୍କୁ ନେଇକି ଇନଭେଷ୍ଟିଗେସନ୍ ଲିଡ୍ ଯଦି କରନ୍ତେ ତାହେଲେ ପ୍ରାଥମିକ ସ୍ତରରେ ଗୋଟେ ସଲିଡ୍ ମେଟେରିଆଲ୍ସ କିଛି ଆସନ୍ତା ଏବଂ ତାକୁ ବେସ୍ କରି ଯେତେବେଳେ ଇନଭେଷ୍ଟିଗେସନ୍ କରନ୍ତେ ପ୍ରପର୍ ଏକ୍ୟୁଜ୍ ପାଖରେ ପହଞ୍ଚନ୍ତି ବା ଇନଭେଷ୍ଟିଗେସନ୍ ଫେୟାର୍ ମାନେ ରୁହନ୍ତା। କିନ୍ତୁ ଏମାନେ ଯେତେବେଳେ ଚାପର ବଶବର୍ତ୍ତୀ ହେଉଛନ୍ତି, ସେମାନେ ଜାଣି ଶୁଣିକି ଏଭିଡେନ୍ସଟାକୁ କଲେକ୍ଟ ନ କରିକି ଏଭିଡେନ୍ସଟାକୁ କ୍ରିଏଟ୍ କରୁଛନ୍ତି, ତେଣୁ ନିଜ ଇଚ୍ଛା ଅନୁସାରେ ସେମାନେ ଏଭିଡେନ୍ସକୁ ୟାକୁ ୱିଟନେସ୍ ସାଇଟ୍ କରିବା, ତାକୁ ୱିଟନେସ୍ କରିବା, ଏଇଭଳିଆ ଗୋଟେ ଗପ ଲେଖିବା, କେତେବେଳେ ଜାମୁକୋଳି ଗପ ହେଉ, କେତେ ଅନ୍ୟାନ୍ୟ ଗପ ହେଉ, ସେ ଗପ ରଚନା କରୁଛନ୍ତି ଏବଂ ଗପର ଆଧାରରେ ପ୍ରତ୍ୟେକ ଗୋଟେ କେବଳ ଫିଟିଂ କରୁଛନ୍ତି। ତେଣୁ ଯେତେବେଳେ ସେମାନେ ଏଭିଡେନ୍ସଟାକୁ କଲେକ୍ଟ କରୁଛନ୍ତି, ନିଜ ଇଚ୍ଛା ଅନୁସାରେ କ୍ରିଏଟ୍ କରୁଛନ୍ତି, ତେଣୁ ସେଥିରେ ନିଶ୍ଚିତ ଭୁଲ ଭଟକା ରହିବା ବାଧ୍ୟ ଏବଂ ଶେଷର ଲାଷ୍ଟ ଏଣ୍ଡଟା ଯେତେବେଳେ ରହୁଛି, ଏଣ୍ଡଟା ମଧ୍ୟ ପ୍ରକୃତ ଅପରାଧୀ ପାଖରେ ପହଞ୍ଚି ପାରିବେ ନାହିଁ, କାରଣ ସେମାନେ କିଛିକୁ ଗୋଟେ ଗୋଟେ ପାର୍ଟକୁ ଜାଣିଶୁଣି ଚାପି ଦେଉଛନ୍ତି। ତ ତା ଫଳରେ ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, ଯେକୌଣସି କ୍ଷେତ୍ର ରହୁଛି, ପ୍ରକୃତ ଅପରାଧୀ ଆସିପାରୁନାହିଁ, ଲାଇମଲାଇଟ୍କୁ ଆସିପାରୁନାହିଁ ଏବଂ କିଛି ନିରାପଦ ଲୋକ ବା କେସ୍ରେ କିଛି କ୍ଲୁ ପାଇଲୁ ନାହିଁ ବୋଲିକି ବନ୍ଦ କରିଦେଉଛନ୍ତି। ଯଦିଓ ଆଖି ଆଗରେ ସେମାନଙ୍କୁ କିଛି ପ୍ରମାଣ ଅଛି ଯେଉଁଟାକି ସେମାନେ ଚାହିଁଲେ ତାକୁ ଡେଭଲପ୍ କରିପାରନ୍ତେ, ତାକୁ ମଧ୍ୟ ଜାଣିଶୁଣି ମଧ୍ୟ ସେମାନଙ୍କୁ ସେ ପାର୍ଟକୁ ସପ୍ରେସ୍ କରୁଛନ୍ତି। ଏବଂ ଏହି ପର୍ଟିକୁଲାର ଇସ୍ୟୁରେ ଯଦି କିଛି CBI ଆସନ୍ତା, ମୁଁ କହୁଛି CBI ସବୁ କେସ୍ରେ ଇନଭେଷ୍ଟିଗେସନ୍ ପହଞ୍ଚିବ ବା କ୍ରାଇମବ୍ରାଞ୍ଚ ବି ପ୍ରତି ଯେଉଁ କୌଣସି କେସ୍ କରିବ ତା'ର ରେଜଲ୍ଟଟା ସବୁବେଳେ ଆଶା ଅନୁସାରେ ଆସିବ ବୋଲି ହେଇନପାରେ, କିନ୍ତୁ ଗୋଟେ ଯଦି ଫେୟାର୍ ମ୍ୟାନର୍ ଇନଭେଷ୍ଟିଗେସନ୍ କରାଯାଆନ୍ତା ଏବଂ ଯେଉଁ ଲୋକ ଅଭିଯୁକ୍ତ ଓହ୍ଲାଇଛନ୍ତି ତାକୁ ଯଦି ପଚରା ମଧ୍ୟ ଯାଆନ୍ତା ତାହେଲେ କିଛି ସତ୍ୟଟା ବଶବର୍ତ୍ତୀ ହେଉଛନ୍ତି, ପଚରା ଉଚରା ଠିକ୍ସେ ହେଉନି, ଜାଣି ଶୁଣିକି ପ୍ରମାଣ ନଷ୍ଟ କରାଯାଉଛି, ଏ ଅଭିଯୋଗ ବି ଆସୁଛି। ପୁଲିସ, ପୁରୀ ପୁଲିସ କ'ଣ ଏତିକି କାପେବୁଲ୍ ନୁହଁ ଏ ଘଟଣାକୁ ସାମ୍ନାକୁ ଆଣିବା ପାଇଁ? ଦେଖନ୍ତୁ, ପ୍ରଥମ କଥା ହେଉଛି ଯେତେବେଳେ ଯେକୌଣସି ପୋଲିସ ଅଫିସର ଯଦି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିବ, ଯଦି ସେ ଗୋଟେ ଚାପର ବଶବର୍ତ୍ତୀ ହେବ ଗୋଟେ ଏବଂ ତାକୁ ସ୍ପେସିଫିକ୍ ଭାବରେ ନିର୍ଦ୍ଦେଶ ଥିବ ଯେ ଇଭିନ୍ ଇଫ୍ ତୁ ଏଭିଡେନ୍ସ କିଛି କଲେକ୍ଟ କଲେ ଏଇ ପର୍ଟିକୁଲାର ଲୋକଙ୍କୁ ଛାଡ଼ିବୁ ବା ଏଇ ପର୍ଟିକୁଲାର ଏଗେନ୍ଷ୍ଟରେ କୌଣସି ଏଭିଡେନ୍ସ କଲେକ୍ଟ କରିବୁ ନାହିଁ ବା ଏଇ ଆଙ୍ଗଲରେ କୌଣସି ଇନଭେଷ୍ଟିଗେସନ୍ କରିପାରିବୁ ନାହିଁ, ସେଇ ପର୍ଟିକୁଲାର ଇନ୍ସିଡେନ୍ସ ସେ ପୋଲିସ ଅଫିସର କ'ଣ କରିବ? ସୋ ନିଶ୍ଚିତ ଭାବରେ ପ୍ରଥମେ ଯେତେବେଳେ ପୋଲିସ ଅଫିସର ଏଇ ଯାହା ବି ଆପଣ ଏକ୍ଜାମ୍ପଲ୍ ଦେଉଛନ୍ତି, ଯେତେଟା ବି କେସ୍ ହେଇଛି ଯେଉଁଥିରେ ଦେଖନ୍ତୁ, ସବୁଥିରେ ଆପଣମାନେ ଗୋଟେ ଜନସାଧାରଣଙ୍କ ପାଖରେ ମଧ୍ୟ ଗୋଟେ ମେସେଜ୍ ପହଞ୍ଚିଯାଇଛି ଆପଣମାନଙ୍କ ଜରିଆରେ ଯେ ଏଇଟା ହେଉଛି ମାନେ ପ୍ରକୃତିରେ ଏଇଭଳିଆ ଗୋଟେ ତଥ୍ୟ ଆସୁଛି, ସେ ସେକ୍ସ ରାକେଟ୍ ହେଉ ବା କୌଣସି ଲୋକର ଇନଭଲ୍ଭମେଣ୍ଟ ହେଉ ବା ଯାହା କିଛି ହେଉ ନା ଆସୁଛି, କିନ୍ତୁ ଆପଣମାନେ ପରବର୍ତ୍ତୀ ଏଇଟା ଇନଭେଷ୍ଟିଗେସନ୍ ଦରକାର ଆପଣମାନଙ୍କ ମିଡ଼ିଆରେ ଆସୁଛି, ଲୋକ ବି କିଛି କହୁଛନ୍ତି, ବକ୍ତା ବି କିଛି କହୁଛନ୍ତି, କିନ୍ତୁ ଇନଭେଷ୍ଟିଗେସନ୍ ହେଉଛି କି ହେଉନାହିଁ?
ତେଣୁ ଜାଣିଶୁଣିକି ଗୋଟେ ପର୍ଟିକୁଲାର ଯେତେବେଳେ ଇନଭେଷ୍ଟିଗେସନ୍ କରାଯାଉଛି, ଜାଣିଶୁଣି ଯେତେବେଳେ ଗୋଟେ ଚାପ ରହୁଛନ୍ତି, ଗୋଟେ ଆଙ୍ଗଲଟାକୁ ଟୋଟାଲି ଛାଡ଼ି ଦେଉଛନ୍ତି, ତେଣୁ ଯେତେବେଳେ ଆଙ୍ଗଲକୁ ଛାଡ଼ି ଦେଉଛନ୍ତି ସେ ଦିଗରେ କୌଣସି ଇନଭେଷ୍ଟିଗେସନ୍ ହେଉନାହିଁ, ତେଣୁ ସବସିକ୍ୱେଣ୍ଟ ଚାର୍ଜସିଟ୍ରେ କ'ଣ ଆସିବ? ତେଣୁ ଚାର୍ଜସିଟ୍ ମଧ୍ୟ ସେମାନେ ସେଇ ଗୋଟିଏ ଯାହା ତମର ଚାହୁଁଛନ୍ତି, ଯାହା ନିର୍ଦ୍ଦେଶ ଅଛି ସେଇଭଳିଆ ତରବରିଆ ଭାବରେ ଜାଣିଶୁଣିକି ଏଭିଡେନ୍ସଟାକୁ ନଷ୍ଟ କରିକି ଆଣିକି ଦେଉଛନ୍ତି, ଯାହାଫଳରେ ବେନିଫିଟ୍ ଆକ୍ୟୁଜ୍ ପାଉଛି ବା କୌଣସି ଆକ୍ୟୁଜ୍ ମଧ୍ୟ ରହୁନାହାନ୍ତି। ସୌମ୍ୟଙ୍କ କେସ୍ରେ ଦେଖନ୍ତୁ, ବର୍ତ୍ତମାନ ସେମାନେ ଚାର୍ଜସିଟ୍ ଯଦିଓ ଇନଭେଷ୍ଟିଗେସନ୍ ସରିଲାଣି, ଲାଷ୍ଟ ଷ୍ଟେଜ୍ରେ ସେମାନେ ମଧ୍ୟ ଆପଣଙ୍କୁ ନେଇକି ଲାଇ ଡିଟେକ୍ଟର ଟେଷ୍ଟ କଲେ, ଯେଉଁଟାକି ପ୍ରଥମ କରିବା କଥା, ଯାହା ବି ହେଉ ଲାଇ ଡିଟେକ୍ଟର ଟେଷ୍ଟ କଲେ, ବର୍ତ୍ତମାନ ବହୁତ ଦିନ ବିତିଗଲାଣି, ଗୋଟେ ପର୍ଟିକୁଲାର ସମୟ ସୀମା ବି ଅତିକ୍ରାନ୍ତ କରିଗଲାଣି, ସେ ବର୍ତ୍ତମାନ କୌଣସି ପ୍ରକାର ଚାର୍ଜସିଟ୍ ମଧ୍ୟ ଦେଉନାହାନ୍ତି। ତେଣୁ ଏଥିରୁ କ'ଣ ଜଣାପଡ଼ୁଛି? ତେଣୁ ନିଶ୍ଚିତ ଭାବରେ ଯେ କେତେକ ଲୋକଙ୍କୁ ନ୍ୟସ୍ତ ସ୍ୱାର୍ଥ ଲୋକଙ୍କର ପ୍ରରୋଚନାରେ, କେତେ ଲୋକଙ୍କୁ ଜାଣିଶୁଣିକି ପଲିଟିକାଲ ପ୍ରେସରରେ ମଧ୍ୟ ଏବଂ ଅନ୍ୟାନ୍ୟ କିଛି ମଧ୍ୟ ଆନୁଷଙ୍ଗିକ ରିଜିନ୍ ପାଇଁ ସେମାନେ ଜାଣି ଗୋଟେ ପ୍ରପର୍ ୱେରେ ଇନଭେଷ୍ଟିଗେସନ୍ କରୁନାହାନ୍ତି। ତେଣୁ ରେଜଲ୍ଟଟା କେମିତି ହେବ? ତେଣୁ ରେଜଲ୍ଟଟା ସବୁବେଳେ ବିଗ୍ ଜିରୋ ହେବ। ଏଇ ଯେଉଁ ପର୍ଟିକୁଲାର ଇସ୍ୟୁରେ ଆପଣ ଯେଉଁ ନୂଆ ଇସ୍ୟୁ ହେଲା, ସୁରକ୍ଷା ଦିଆଯାଉଛି ଶାସକ ଦଳର ନେତା ମନ୍ତ୍ରୀ ବିଧାୟକମାନଙ୍କୁ ଯେଉଁ ଘଟଣା ସାମ୍ନାକୁ ଆସୁଛି। ଜୟନ୍ତ ବାବୁ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଏଠି ସୁରକ୍ଷା ପାଇଁ, ସଞ୍ଜୟଙ୍କ ସୁରକ୍ଷା ପାଇଁ କ୍ରାଇମ୍ ବ୍ରାଞ୍ଚକୁ ଆଗକୁ ଅଣାଗଲା, ଢାଲ କରାଗଲା ସେ କ୍ରାଇସିସ୍କୁ ମ୍ୟାନେଜ୍ କରିବେ ବୋଲି।